जीना तेरे बिना मुश्किल है जीना, मुश्किल है जीना तेरे बिना मुश्किल है जीना। ଚାହୁଁଛନ୍ତି ତ ତେବେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ତାପରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଏଲାଇଟ୍ ମୋସନ୍ର ତାକୁ ଡାଉନଲୋଡ଼୍ କରି ନିଜ ଫୋନ୍ରେ ଏଡ଼ିଟ୍ କରିପାରିବେ ଏବଂ ସେଥିରେ ଦିଆଯାଇଥିବା ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରିସେଟ୍ ଲିଙ୍କ ତାକୁ ଇମ୍ପୋର୍ଟ କରିନିଅନ୍ତୁ। ତାପରେ ସେଥିରେ ଆପଣ ଯାହା କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହା ଚେଞ୍ଜ କରିପାରିବେ ଏବଂ ନ ଚେଞ୍ଜ କରି ମଧ୍ୟ ଆପଣ ତାକୁ ସିଧା ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏଣ୍ଡ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ।